ଢେଙ୍କାନାଳରେ ପୁଣି ଝାଡ଼ାବାନ୍ତି ଆତଙ୍କ। ଡାଇରିଆରେ ପୁଣି ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ଓଡ଼ପଡ଼ା ବ୍ଲକ ନୟା ଭାଗିରଥିପୁର ଗ୍ରାମର ଚୁନ ବେଉରୀ ଏବଂ ଚୁଙ୍ଗୁଲା ଦେହୁରୀ। ଏବେ ବି 20ରୁ ଉର୍ଦ୍ଧ୍ୱ ଚିକିତ୍ସିତ ହେଉଛନ୍ତି। 10 ଦିନ ପୂର୍ବରୁ ଖଡ଼ପ୍ରସାଦ ଗ୍ରାମରେ 100ରୁ ଉର୍ଦ୍ଧ୍ୱ ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିଲେ। ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଢେଙ୍କାନାଳରୁ ବିପ୍ଳବ ରାଉଳ। ବିପ୍ଳବ, ପୁଣି ଝାଡ଼ାବାନ୍ତି ଦୁଇ ଜଣଙ୍କର ଜୀବନ ନେଇଛି, ଏହାର ଭିତରେ ଅପଡେଟ୍ କରିଛି ଆଉ ଆସିପାରୁଛି କି? ଆଉ କେତେ ଜଣ ଆକ୍ରାନ୍ତ ହୋଇଛନ୍ତି, କେତେ ଜଣ ବର୍ତ୍ତମାନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି? ନିଶ୍ଚିତ ଭାବରେ ଦେଖନ୍ତୁ ମନ୍ଦାକିନୀ, ଇଏ ଗୋଟେ ଅତ୍ୟନ୍ତ ଅତି ଦୁଃଖଦପୂର୍ଣ୍ଣ ଘଟଣା ଯେ ବର୍ତ୍ତମାନ ବି ବର୍ତ୍ତମାନ ଯୁଗରେ ମଧ୍ୟ ଝାଡ଼ାବାନ୍ତିରେ ଲୋକମାନେ ଆକ୍ରାନ୍ତ ହୋଇ ବର୍ତ୍ତମାନ ମୃତ୍ୟୁ ମୁଖରେ ପଡୁଛନ୍ତି ଏବଂ ମୃତ୍ୟୁବରଣ କରୁଛନ୍ତି। ଯଦି କହିବା ତେବେ ଗତ କିଛି ଦିନ ପୂର୍ବରୁ, ଏଇ 10 ଦିନ ପୂର୍ବରୁ ଯୋଉ ଖଡ଼ପ୍ରସାଦ ଗାଁ ରହିଥିଲା, ଯାହାକି ସଦର ବିଧାୟକ ସୁଧୀର କୁମାର ସାମଲଙ୍କ ଗାଁ ରହିଥିଲା, ସେଠାରୁ ମଧ୍ୟ 100ରୁ ଉର୍ଦ୍ଧ୍ୱ ଲୋକ ଆକ୍ରାନ୍ତ ହୋଇଥିଲେ ଏବଂ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଏବଂ ଆଉ ବର୍ତ୍ତମାନ କଥା ଯଦି କହିବା ତେବେ ଗତକାଲି ଏବଂ ଆଉ ଗୋଟିଏ ଦିନ ପୂର୍ବରୁ ମଧ୍ୟ ଯୋଉ ରହିଛି ନୟା ଭାଗିରଥିପୁର ରହିଛି ଓଡ଼ାପଡ଼ା ବ୍ଲକର ସେଇ ଗାଁରେ ମଧ୍ୟ 2 ଜଣ ମୃତ୍ୟୁବରଣ କରିସାରିଲେଣି ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ଅନେକ ବର୍ତ୍ତମାନ 10ରୁ 15 ଜଣ ବ୍ୟକ୍ତି ମଧ୍ୟ ସେଇ ଗାଁର ଛୋଟ ବସ୍ତିର ଆସି ବର୍ତ୍ତମାନ ଓଡ଼ାପଡ଼ା ଯୋଉ ଚିକିତ୍ସାଳୟ ରହିଛି ସେଠାରେ ମଧ୍ୟ ଚିକିତ୍ସିତ ହେଉଛନ୍ତି। ଏବଂ କଟକରେ ଜଣଙ୍କର ଯୋଉ ମୃତକ ରହିଛନ୍ତି, ଯିଏ ଜଣଙ୍କର କଟକରେ ମୃତ୍ୟୁ ହୋଇଛି ଏବଂ ଅନ୍ୟ ଜଣଙ୍କର ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମୃତ୍ୟୁ ଘଟିଛି। ତେବେ ଏଠି ଯାହା ଜଣାପଡୁଛି ଯେ ଖଡ଼ପ୍ରସାଦରେ ଯୋଉ ପୂର୍ବରୁ ଡାଇରିଆ ହୋଇଥିଲା ସେ ପାଣି ସମସ୍ୟା ଲାଗି ହୋଇଥିଲା ଏବଂ ଏଠାରେ ମଧ୍ୟ ସେଇ ସମାନ ଅବସ୍ଥା ଯେ ପାଣି ଦୂଷିତ ପାଣି ପିଇ ଲୋକମାନେ ଡାଇରିଆରେ ପଡୁଛନ୍ତି, ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଉଛନ୍ତି ଏବଂ ମୃତ୍ୟୁମରଣ ମଧ୍ୟ କରୁଛନ୍ତି। ତେବେ ଇଏ ଯୋଉ ରହିଛି ନୟା ଭାଙ୍କିରାସପୁର ଗାଁ ରହିଛି, ଇଏ ମଧ୍ୟ ଯଦି କହିବା ତେବେ ଯିଏ ବର୍ତ୍ତମାନ ହିନ୍ଦୋଳର ବିଧାୟିକା ଅଛନ୍ତି ସୀମାରାଣୀ ନାୟକ, ସେ ରହିଛନ୍ତି ତାଙ୍କର ବାପ ଘର, ଏଇଟାରେ ହିଁ ସୀମାରାଙ୍କର ଜନ୍ମଗ୍ରହଣ କରିଥିଲେ ଏବଂ ପୂର୍ବରୁ ଯିଏ ରହିଥିଲା ଯୋଉ ଖଡ଼ପ୍ରସାଦ ଗାଁରେ ଲୋକମାନେ ଡାଇରିଆରେ ଆକ୍ରାନ୍ତ ଥିଲେ ତାହା ଥିଲା ମଧ୍ୟ ଯିଏ ସଦରରେ ବିଧାୟକ ଅଛନ୍ତି ସୁଧୀର କୁମାର ସାମଲ ତାଙ୍କର ନିଜ ଘର। ତେବେ ଏଠି ଯୋଉ ବିଧାୟକ 2 ଜଣ ରହିଛନ୍ତି ନିଜ ଗାଁରେ ମଧ୍ୟ ଠିକରେ ପାନୀୟ ଜଳ ପହଞ୍ଚାଇ ପାରୁନାହାନ୍ତି ଏବଂ ଯାହାଫଳରେ ଲୋକମାନେ ଆଜି ମଧ୍ୟ 2024 ମସିହାରେ ଡାଇରିଆରେ ଆକ୍ରାନ୍ତ ହେଉଛନ୍ତି। ଏବଂ ଓଢ଼ାପଡ଼ା ଅଞ୍ଚଳ ଯଦି ଦେଖିବା ତେବେ ଏ ଗୋଟେ ଶିଳ୍ପ ବହୁଳ ଅଞ୍ଚଳ, ଏଠାରେ ଖଣି ରହିଛି ଏବଂ ବିଭିନ୍ନ ପ୍ରକାରର କ୍ରସର ରହିଛି ଏବଂ ଏଇ ଯୋଉ ଅଞ୍ଚଳ ରହିଛି ଏ ପୁରା ଦୂଷିତ ଅଞ୍ଚଳ ପ୍ରଦୂଷିତ। ଯେମିତି ଆପଣ ଆଲୋଚନା କରୁଛନ୍ତି ହୁଏତ ପାଣି ପାଇଁ ଏହି ସମସ୍ୟା ବ୍ୟାପୁଛି, ତେବେ ବିପ୍ଳବ କୌଣସି ମେଡିକାଲ ଟିମ୍ ସେଠାକୁ ଗଲେଣି କି ତତ୍ତ୍ୱାବଧାନ କରିବା ପାଇଁ ବା ଚିକିତ୍ସିତ ଯୋଉମାନେ ହେଉଛନ୍ତି ସେମାନଙ୍କର ଚିକିତ୍ସା କିଭଳି ଭାବରେ ଚାଲିଛି, ସେ ନେଇ କୌଣସି ଅପଡେଟ୍ ବିପ୍ଳବ? ନିଶ୍ଚିତ ଭାବରେ ଦେଖନ୍ତୁ, ପୂର୍ବରୁ ଯେତେବେଳେ ଖଡ଼ପ୍ରସାଦ ଗ୍ରାମରେ ଝାଡ଼ାବାନ୍ତି ଆକ୍ରାନ୍ତ ହୋଇଥିଲା ସେତେବେଳେ ଆମେ ମଧ୍ୟ ସିଡିଏମ୍ଙ୍କ ସହିତ ଯୋଗାଯୋଗ କରିଥିଲୁ ଏବଂ ସେ ଗୋଟେ ଟିମ୍ ମଧ୍ୟ ଯାଇଥିଲା ଏବଂ ପାଣି ନମୁନା ମଧ୍ୟ ସଂଗ୍ରହ କରିଥିଲା। ବର୍ତ୍ତମାନ ରିପୋର୍ଟ ଯଦି ବା ବର୍ତ୍ତମାନ ଆମ ପାଖରେ ହସ୍ତଗତ ହୋଇନାହିଁ, ତେବେ ବର୍ତ୍ତମାନ ଏଇ ଯୋଉ ବର୍ତ୍ତମାନ ଘଟଣା ଘଟିଛି ବର୍ତ୍ତମାନର ଘଟଣା, ଏନେଇ ମଧ୍ୟ ଆମେ ଜିଲ୍ଲା ଯୋଉ ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସାଙ୍ଗରେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ, ମାତ୍ର ହୋଇପାରୁନାହିଁ। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ଯୋଉ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ରହିଥିଲା ତାର ଗୋଟେ ବଡ ଭୁଲ ଏଠି ଯଦି କହିପାରିବା, ଗୋଟିଏ 10 ଦିନ ପୂର୍ବରୁ ଅନ୍ୟ ଏକ ପାଖ ଗାଁରେ ଡାଇରିଆରେ ଆକ୍ରାନ୍ତ ହୋଇ 100ରୁ ଉର୍ଦ୍ଧ୍ୱ ଲୋକ ଚିକିତ୍ସିତ ହେଲେ, ମାତ୍ର ଯଦି କହିବା ମାତ୍ର ଆଉ 10ଟା କେଇଟା ଦିନ ଯାଇନି, ଜନସ୍ୱାସ୍ଥ୍ୟ ବିଭାଗ କଥା କୁହନ୍ତୁ କିମ୍ବା ଯୋଉ ଜିଲ୍ଲା ମୁଖ୍ୟ ଚିକିତ୍ସା ଯୋଉ ଅଧିକାରୀ ବା ଯୋଉ ଅଫିସ ରହିଛି ତାର କୌଣସି ପ୍ରକାରର କର୍ତ୍ତବ୍ୟ ରହିଲାନି ଯେ କିଭଳି ଭାବରେ ସେହି ଅଞ୍ଚଳରେ ଡାଇରିଆ ବ୍ୟାପୁଛି ନା ନାହିଁ ତାକୁ ଦେଖିବାକୁ, ସେ ନେଇ କୌଣସି ନିଘା ରହିଲାନି। ଫଳରେ କେବଳ ଜିଲ୍ଲା ଜନସ୍ୱାସ୍ଥ୍ୟ ବିଭାଗ ଏବଂ ଯୋଉ ଜିଲ୍ଲା ଚିକିତ୍ସା ବିଭାଗ ବା ଯୋଉ ମେଡିକାଲ ଟିମ୍ର ସେ ଅବହେଳା ଲାଗି ଏହି ଘଟଣା ହିଁ ଘଟିଛି। ଏମାନଙ୍କ ଅବହେଳା ପାଇଁ ହିଁ ବର୍ତ୍ତମାନ 2-2ଟି ଜୀବନ ଚାଲିଯାଇଛି ଏବଂ 15ରୁ ଅଧିକ ଲୋକ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ଆପଣ ଘଟଣା ଉପରେ ନଜର ରଖନ୍ତୁ ବିପ୍ଳବ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।